अलगा ऐसा हमर फिस्टी हो छी सब पिला सब जिंस पत्र धर के चल चंदी बहुत दूर दूर अंतर आसु चंदी पिला माने फिस्टी करी खाइबा पई देखा जाउ जी फाइनल पहुंच गेलु जोठी रोसे हमर हबो पिला ने सब हो झाड़ा नाड़ हे गेलिनी से माने बजाई पानी आने बाहर पेलिनी हम तो आस चंदी पुरी जुंग मानी भाई चल आनी आज बोला बहुत आज जाय ना गोटा कर पानी आनो किछ नै हां इने लावे जंगल रोड पहुंच गेल रमा के बोतल को मिटे देखि तापरे ए काफी कम पिला आइयो काई आगे भात रबसे हेठ रस्ते हबो चलो बसा चलो लगो ना भगवान आसते दौन नमस्कार हम सब कम लग जा पिज आलु कटुचान हाँ समस्त गोटे पा चिकेन टे देखे चिकेन टे देखे चिकेन चिकेन सफा कड़ा ना हम बहुत काम कला दीज देखु कि कम कर खाली सेल्फी उठाऊ हाँ फोटो उठाया काम सरी गला फोटो उठे गोटे फोटो उठे आमर एबे पांपड़ छणा होची अनुदेई अनुदेई छणु चंदी पिला माने सब एडी कामर सब लागी आइ चंदी आ प्राय जण बसी चंदी मन दुखर सब बसी पड़ी चंदी तांकर कोन सब चोरी हे के जानी मु एठी ब्लॉग सरे सरे हे गलेनी काम आउ पिला माने खाउ ना दी काम सरे सरे हे गलेनी सब छिड़ा आइ चंदी आउ दीपिना देई आ अर्चना देई हमर टमाटर काटु चंदी दीपिना टमाटर काटी सारी एबे फन्नी की धरची ए सॉरी ला पक्के अनिता चिकन धोउची अनिता दीदी नोसे करजोंदी बाबा रे की धुआ जे खाइबो से आसे सब रोसे चलची भल से धो यार के भल से धो मति भूले नबु की को संबलपुर आला थन गुड कोटी सरू मति भूले नबु की को संबलपुर नु जाउली छिया तू सहरी पुआ चली की पवन कन कानी कहजी मु काई मनी मनी भला पाउची खसर परम फूल डाची कहजी मु काई का पाई छरी मरु आन चिकन दर करी बरा सॉरी हला वीडियो करी बुली वाली आसी खाओ नहीं तो मोबाइल भात भात फुटलानी जल्दी कर भूख लगलानी खाबे तो बसे खाइ कौन भोक होला समझ ना कौन तुम भोक होला रे भोक होला नहीं तुम तो भोक कर अमर बे खाइबा बंटा होची पिला माने बस चंदी पूरा खाइबा को अनिता ए खाबो खाइबो दियन जे खाना पकड़ के रखू हां ए पत्र कंत किछ भी दिया है इन दियो जल्दी अच्छा रे पापड़ पूरा कर दम पठा रोटी काम करो काई पापड़ तो काई सो बसी चंदी खा खाइबो को खाऊ ना चिकन दिए तुमको ओय से को चिकेन दौन दीपिना पंपड़ दौची जल्दी दिए सेपटे दे
ଆରେ ସେପଟେ ଯାଇଛୁ ସେପଟେ ଯା ଜଙ୍କ ଓ ଭାଇ ଦିନ ଖାଇବୁ ଖାଇବୁ ଏପଟେ ପିଲା ମାନେ ଖାଉଛନ୍ତି ଦୀପିନ ଅନିତା ଦଉଛନ୍ତି ସେମାନଙ୍କୁ କଣ ତମ ମନ ଦୁଃଖ ତମକୁ ଚିକେନ ଦେଇନାହାନ୍ତି ଅନିତା ତମକୁ ଚିକେନ ଦେ ହେ ବାବାରେ ଏମାନଙ୍କୁ ମାନେ ମାନେ ଟିକେ ଅପେକ୍ଷା କରିବାନି ବଡ ଦିଦି ଖାଇନାହାନ୍ତି ଯିଏ ପୋଡି ଯାଇଛି ପୋଡି ଯାଇଛି ଯିଏ ନ ହେଇଛି ହେଇଛି ଖାଇଚାଲ ଖାଇଚାଲ ଯାହା ଯାହା ଦରକାର କହିବ ଫୋନ ସବୁ ବିଜି ଅର୍ଚ୍ଚନା ନାଟକ କରୁଛି ସେଠି ଡ୍ୟାନ୍ସ କରିକି ଦୀପିନା ପୁରା ସଫିସିଏଣ୍ଟ ଦେବ ଯାଉ ଦେବ କ'ଣ କହୁଛୁ ଅନେଇଛ ଅନେଇଛି ଘରେ କେମିତି ଏବେ ଖାଇସାରିଲେ ଜଣେ ଜଣେ ଉଠୁଛନ୍ତି ପତ୍ର ଆଉ କଣ ସୁନ ଆସିପାରୁନି ଯଦି ତୁ ଖାଇ ଚିକେନ ରଖିଛୁ ଚିକେନ ତୁ ଖାଇବୁ କାହାକୁ ଦେଇଛି ଚିକେନ ଚିକେନ ଖାଇବୁ ନା ସୁଲ ଦେଇଦେ ସୁଲ ଦେଇ ସୁଲ ଚିକେନ ଚିକେନ ଖାଇଛେ ଏ ମରୁଛି ବେଶୀ ଖାଇସାରି ସବୁ ଏଇଟା ଟିକେ ଧୁମ୍ କରି ଭଲସେ ଟିକେ ହେଲୁ ବସ ବସ ଆମେ ଖାଇସାରିଲେ ତାପରେ ମଜା ମଜି କରି ତାପରେ ଯିବ ତାପରେ ଫଟୋ ଉଠେ ହାଇ ଗାଇସ୍ ଆମର ଏବେ ଭୋଜି ସରିଗଲାଣି ଆମେ ସବୁ ଖାଇସାରିଲୁଣି ଆମର ତିନି ଜଣ ଲାଷ୍ଟକୁ ଥିଲେ ଏମାନେ ବାଣ୍ଟୁଥିଲେ ଖାଉଛନ୍ତି ଏବେ ଗୋଟେ ଅଣ୍ଡାରେ ଧରି ଖାଉଛନ୍ତି କେତେ ଚିକେନ ତରକାରୀ ଭଗବାନ ଆମକୁ ଏତିକି ଏତିକି ଦେଇକି ନିଜେ ଏତେ ଏତେ ଖାଉଛନ୍ତି ଦେଖ ମୁହଁ ଦେଖାଉନାହାନ୍ତି ତିନି ଜଣ ମୁଁ ଗୋଟେ ଦେଖ ଏ ଆଉ ଇଏ ସବୁ ତ ଜଗିକି ବସୁଛନ୍ତି କିଏ କେତେ ଖାଉଛି ଦେଖୁଛନ୍ତି ସବୁ ଜଗିକି ବସୁଛନ୍ତି କିଏ କେତେ ଖାଉଛି ଦେଖୁଛନ୍ତି ସୋ ବ୍ୟୁଟିଫୁଲ ସୋ ଏଲିଗେଣ୍ଟ ଜଷ୍ଟ ଲୁକିଂ ଲାଇକ୍ ଏ ୱାଓ ଏଠିକି ଦେଖିନି ଏପଟେ କୁହ ନାହିଁ ମୁଁ ଯେ ତୁମ ପାଇଁ ତମେ ସବୁ ମାଣ୍ଡି ମାଂସ ଖାଉଛ ଲାଲ ଟୁକୁଟୁ ମାଣ୍ଡିଆଇ ମାଂସ ଆଉ ଆମର ଜଜେସ୍ ନା ଅଡିଏନ୍ସ ଆଜି ଆମ ସାଙ୍ଗରେ ଜଣେ ଦିଦି ଅଛନ୍ତି ସେ ବହୁତ ଦିନ ହେଲାଣି ଚିକେନ ଖାଉନଥିଲେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଚିକେନ ଖାଉଛନ୍ତି କେମିତି କ'ଣ କେମିତି ଲାଗୁଛି କ'ଣ ଲାଗୁଛି ଆସନ୍ତୁ ଜାଣିବା ଏ ଆମର ସେଇ ଦିଦି ଦୀପିଆ ଦିଦି ଚିକେନ କଣ୍ଟା ଧରିକି ଦେଖାଉଛି ଏତେ ଦିନ ପରେ ଚିକେନ ଖାଇଲ କେମିତି ଲାଗୁଛି କେମିତି ଫିଲ୍ ହେଉଛି କୁହ ଟିକେ ଟେଷ୍ଟଟା କେମିତି ହେଇଛି ଟିକେ କହିବେ ସମସ୍ତେ ଜାଣିବେ ଟେଷ୍ଟଟା କେମିତି କହିବେ କି କେମିତି କ'ଣ ଏଇ ଜାଗାରେ ଆସି ପହଞ୍ଚିଲେ ଶୁଣନ୍ତୁ ଶୁଣନ୍ତୁ ଆପଣ କହୁଛି କେମିତି କ'ଣ ଏଇ ଜାଗାରେ ଆସି ପହଞ୍ଚିଲେ ଆଉ କଷ୍ଟ କରିଛନ୍ତି ବର୍ତ୍ତମାନ ପାଇଁ ଏଇଥିରେ ଖାଉଛନ୍ତି ଏତେ ଦିନ ପରେ ସେ ମାଣ୍ଡିଆରେ ଖାଇଲେ ବହୁତ ଖୁସି ଚାଲିଛି ଖିଆ ପିଆ ସରିବା ପରେ ଦେଖନ୍ତୁ ଟିକିନା ଦେଇ ଧରିକି ଠିଆ ହେଇଛନ୍ତି ସୁଲ ଦେଇ ତା ଭିତରେ ବସୁଛନ୍ତି ଠିଆ ହେଇକି ନାଚୁଛନ୍ତି କି କଷ୍ଟ ପିଲା ଗୁଡାକୁ ଦଉଛନ୍ତି ଓହୋ ପିଲା ଗୁଡା କେତେ କଷ୍ଟ କରୁଛନ୍ତି ସବୁ ବାସନ ମାଜି ଖାଇ ସାରିଲେ ବାସନ ମାଜିବ ନା ମାଜ ସୁଲ ଦେଇ କି କଷ୍ଟ ଆଉ ଜଣେ ମାନେ କପଡ଼ା ଦେଇକି ବଧ ବଧ ସେ ପକାଇ ପକାଇ ଦିଏ
କି ହସ ବଡ କଣ୍ଟିନ୍ୟୁ କଣ୍ଟିନ୍ୟୁ ଏଇ ଭଉଣୀ କଣ୍ଟିନ୍ୟୁ କର କାମ ଅନିତା ଖାଲି କଣ କରୁଛ ତମେ ବାସନ ଦଉଛି ଖାଲି ମାଜିବା ପାଇଁ କେତେ କଷ୍ଟ ଦଉଛି ଏଇ ପିଲାଟି ବହୁତ କାମ କରୁଛି ଘର ଧରି ସେ ଚାଲିଛନ୍ତି ତଳକୁ ଜଙ୍ଗଲକୁ ଯିବେ ଏବେ ଜଙ୍ଗଲ ଭିତରକୁ ଆମେ ଯିବୁ ତ ବୁଲାବୁଲି କରିକି ଆସିବୁ ସବୁ ଭିଡିଓରେ ମଧ୍ୟ ଫଟୋ ଆମର ଏବେ ଜଙ୍ଗଲରେ ବୁଲାବୁଲି ସରିଲା ଆମେ ଏବେ ଘରକୁ ଯାଉଛୁ ଇଏ ମତେ ଗାଳି କରିସାରିଲାଣି ପିଲାମାନେ ସବୁ ଖୁସି ବହୁତ କେତେ ଜଙ୍ଗଲରେ ବହୁତ ମଜା ହେଲା ବହୁତ ନାଚିଲୁ ଖେଳୁ ଲାଷ୍ଟକୁ ବନ୍ଧ କରିକି ଘରେ ପଇଲି ସରିଗଲା ଏବେ ଆମର ଆମେ ଯାଉଛୁ ଘରେ ଯାଇ ବହୁତ ଏମାନେ ଚଢିଥିଲେ ମନ ଘରେ ପଡିଗଲେ ତଥାପି ଏମାନଙ୍କର ମନ ଶାନ୍ତି ନାହିଁ ଉତ୍ପାଦ ଆସିଲେ ଆମେ ଯିବୁ ସେ ଟିକେ ସ୍ଲୋ ଚାଲୁଛନ୍ତି ତ ସେଥିପାଇଁ ଇଏ ଦିଟା ହିରୋଇନ୍ ପୁରା ସ୍ୟାଡ୍ ହେଇଯାଇଛନ୍ତି କଣ ପାଇଁ କହି ହଉନି କିନ୍ତୁ ପଛରେ ବି ସେମାନେ ଯାଉଛନ୍ତି ମୋ ଗୋଡ ଭାଙ୍ଗିଗଲା ଫାଇନାଲି ଆମର ବୁଲାବୁଲି ସରିଗଲା ଆମେ ଏବେ ଘରକୁ ଯାଉଛୁ ନେକ୍ସଟ ବ୍ଲଗ୍ରେ ଦେଖା ହେବ ବାଏ ଟାଟା।